କୃଷ୍ଣ ପରମହଂସ 1836 ମସିହା ଫେବୃଆରୀ 18 ତାରିଖରେ ଦିନ ପଶ୍ଚିମବଙ୍ଗସ୍ଥିତ ହୁଗୁଳି ଜିଲ୍ଲାର କମାରପୁକୁର ଗ୍ରାମରେ ଏକ ଦରିଦ୍ର ବ୍ରାହ୍ମଣ ପରିବାରରେ ଜନ୍ମ ହୋଇଥିଲେ। ତାଙ୍କ ପିତାଙ୍କ ନାମ ଥିଲା ସୁଧରାମ ଚଟ୍ଟୋପାଧ୍ୟାୟ ଏବଂ ମାତାଙ୍କ ନାମ ଥିଲା ଚନ୍ଦ୍ରା ଦେବୀ। ସ୍ନେହରେ ତାଙ୍କର ବାପା ମା ତାଙ୍କୁ ଗଦାଧର ବୋଲି ଡାକୁଥିଲେ। 7 ବର୍ଷ ବୟସରେ ଗଦାଧରଙ୍କର ପିତା ମୃତ୍ୟୁବରଣ କରିଥିଲେ। ବାଲ୍ୟକାଳରୁ ହିଁ ସାଧୁସନ୍ଥମାନଙ୍କ ପ୍ରତି ତାଙ୍କର ଦୁର୍ବଳତା ଦେଖାଦେଇଥିଲା। ସେ ନିଜ ଦେହରେ ପାଉଁଶ ବୋଳି ହୋଇ ନିଜ ମାତାଙ୍କୁ ସାଧୁ ହୋଇଗଲି ବୋଲି ଡରାଉଥିଲେ। ଭାରତର ପୁରାଣରେ ପ୍ରହ୍ଲାଦ ଏବଂ ଧ୍ରୁବ ଆଦିଙ୍କ ଚରିତ୍ର ତାଙ୍କୁ ଆକୃଷ୍ଟ କରିଥିଲା। 17 ବର୍ଷ ବୟସରେ ସେ ନିଜ ଗ୍ରାମ ଛାଡ଼ି ତାଙ୍କ ବାପାଙ୍କ ପୁତ୍ର ରାଜକୁମାରଙ୍କ ସହିତ କଲିକତା ଚାଲି ଆସିଥିଲେ। ସେହିଠାରେ ହିଁ ସମୟକ୍ରମେ ସେ ଦକ୍ଷିଣେଶ୍ୱର କାଳୀ ମନ୍ଦିରରେ ପୂଜକ ରୂପେ ନିୟୋଜିତ ହୋଇଥିଲେ। ମା କାଳୀଙ୍କ ପୂଜାରେ ନିମ୍ନଗ୍ନ ହୋଇ ସେ ଅଧିକାଂଶ ସମୟରେ ନିଜକୁ ହଜାଇ ଦେଉଥିଲେ। ମାତାଙ୍କ ଡାକରାରେ ରାମକୃଷ୍ଣ ନିଜ ଗ୍ରାମକୁ ଯାଇଥିଲେ। ସେଠାରେ 1869 ମସିହାରେ ଶାରଦା ଦେବୀଙ୍କ ସହିତ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ସେ ପୁନର୍ବାର ଦକ୍ଷିଣେଶ୍ୱର ପ୍ରତ୍ୟାବର୍ତ୍ତନ କରି ସେଠାରେ ମା କାଳୀଙ୍କର ପୂଜାରେ ନିଜକୁ ସମର୍ପିତ କଲେ। 1880 ମସିହାରେ ନରେନ୍ଦ୍ରନାଥ ଦତ୍ତ ତାଙ୍କଠାରୁ ଈଶ୍ୱରଙ୍କର ସମ୍ପର୍କରେ ଜିଜ୍ଞାସା କରିବା ପାଇଁ ଆସିଥିଲେ। ସେ ହିଁ ତାଙ୍କର ପରମ ଶିଷ୍ୟ ରୂପେ ପରିଗଣିତ ହୋଇ ପରବର୍ତ୍ତୀ ସମୟରେ ବିବେକାନନ୍ଦ ରୂପେ ବିଶ୍ୱର ପ୍ରସିଦ୍ଧ ଅର୍ଜନ କରିଥିଲେ। ସରଳ ନିଡ଼ାମ୍ବର ଓ ନୀତିପୂର୍ଣ୍ଣ ଜୀବନଯାପନ କରି ବହୁ ଶିଷ୍ୟ ସୃଷ୍ଟି କରିଥିଲେ ରାମକୃଷ୍ଣ ପରମହଂସ। ଶେଷରେ 1886 ମସିହା ଅଗଷ୍ଟ 16 ତାରିଖ ଦିନ ସେ ମହାସମାଧିପ୍ରାପ୍ତ ହୋଇଥିଲେ। କଣ୍ଟା ବୁଦାରୁ ପତ୍ର ଖାଇବାକୁ ଭଲ ପାଏ ଓଟ। ଯେତେ ଯେତେ ଅଧିକ ଖାଇବାକୁ ମନେ କରେ ପାଟି ତାର ସେତିକି ଅଧିକ ଅଧିକ କ୍ଷତବିକ୍ଷତ ହୁଏ। ରକ୍ତ ବହି ଚାଲେ ପାଟିରୁ, ତଥାପି ଓଟ କଣ୍ଟାବୁଦାରୁ ଖାଇବା ଛାଡ଼େ ନାହିଁ, ଛାଡ଼ିବ ବି ନାହିଁ। ମଣିଷ ଠିକ୍ ସେହିପରି ପାର୍ଥିବ ଲାଳସା ଦୁଃଖ କଷ୍ଟ ଦେଉଥିଲେ ହେଁ ତାହାକୁ ଏଡ଼ାଇ ପାରେ ନାହିଁ ମଣିଷ। କଷ୍ଟ ଭୋଗୁଥିବା ସମୟରେ ଭଗବାନଙ୍କୁ ଡାକି ପର ମୁହୂର୍ତ୍ତରେ ପୁଣି ଭୁଲିଯାଏ। ଭଗବାନ ହେଉଛନ୍ତି ଉଭୟ ବିଦ୍ୟା ଓ ଅବିଦ୍ୟାର ସମାହାର। ମାୟା ରୂପକ ବିଦ୍ୟା ମଣିଷକୁ ଭଗବାନଙ୍କ ନିକଟବର୍ତ୍ତୀ କରାଉଥିଲା ବେଳେ ଅବିଦ୍ୟା ତାଙ୍କୁ ଭଗବାନଙ୍କ ଠାରୁ ଦୂରେଇ ଦିଏ। ଜ୍ଞାନ ସମର୍ପଣ ଭାବ ଅନାସକ୍ତି ଏବଂ କରୁଣା ଆଦିକୁ ବିଦ୍ୟା କହିବା, ଏସବୁ ସାହାଯ୍ୟରେ ଭଗବାନଙ୍କ ନିକଟରେ ପହଞ୍ଚି ହୁଏ। ସବୁ ମଣିଷଙ୍କ ଭିତରେ ଭଗବାନ ବିଦ୍ୟମାନ, କିନ୍ତୁ ଭଗବାନଙ୍କ ଭିତରେ ସବୁ ମଣିଷ ନଥାନ୍ତି, ଏଣୁ କଷ୍ଟ ଭୋଗିଥାନ୍ତି। ରାମକୃଷ୍ଣ କୁହନ୍ତି ଯେ ବାପା ମା ଭାଇ ଭଉଣୀ ସ୍ତ୍ରୀ ପୁତ୍ର ପୁତୁରା ଝିଆରୀ ଏହିସବୁ ଆତ୍ମୀୟକୁ ଭଲ ପାଇବା ହିଁ ମାୟା, ଅର୍ଥାତ୍ ଦୟା ଅର୍ଥ ସମସ୍ତଙ୍କୁ ଭଲ ପାଇବା। ତାଙ୍କର ଆହୁରି କହିବା ଏହା ଥିଲା କି ତାଙ୍କର ପାଦପଦ୍ମରେ ଭକ୍ତି ହିଁ ସାର, ଆଉ ସବୁ ମିଥ୍ୟା। ମୁଁ ମୋର ସତ୍ୟକୁ ଆଚରଣ କରି ରଖିଛି, ଜାଣିବାକୁ ଦିଏ ନାହିଁ। ସେ ଆହୁରି ମଧ୍ୟ କୁହନ୍ତି ତାଙ୍କର ଅନନ୍ତ ରୂପ, ଅନନ୍ତ ଲୀଳା, ଈଶ୍ୱର ଲୀଳା, ଦେବଲୀଳା, ନରଲୀଳା, ଜଗତ ଲୀଳା। ଯେଉଁ ବାଟରେ ଯାଅ ନା କାହିଁକି ମନ ସ୍ଥିର ନହେଲେ ଯୋଗ ହୁଏ ନାହିଁ। ମନ ଯୋଗୀର ବଶ, ଯୋଗୀ ମନର ବଶ ନୁହେଁ। ନିର୍ଜନ ନହେଲେ ଭଗବାନ ଚିତା ହୁଏ ନାହିଁ। ନିର୍ଜନରେ ରହି ଭକ୍ତି ଲାଭ କରି ସଂସାରରେ ରହିପାର। ଭକ୍ତ କିଏ ଯେ ତାଙ୍କଠାରେ ଥାଏ, ଯାହାର ମନପ୍ରାଣ ଅନ୍ତରାତ୍ମା ସବୁ ତାଙ୍କଠାରେ ଯୁକ୍ତ ହୋଇଛି। ତାଙ୍କୁ ବ୍ୟାକୁଳ ହୋଇ ପ୍ରାର୍ଥନା କରିବାକୁ ହୁଏ, ଆନ୍ତରିକ ହେଲେ ସେ ପ୍ରାର୍ଥନା ଶୁଣିବେ ହିଁ ଶୁଣିବେ। ବର୍ଷାରେ ପାଣି ଯେପରି ମାଟିରେ ଭେଦି ରହିଯାଏ, ସେହିପରି ଏଇ ଜଗତରେ ଚୈତନ୍ୟ ଭେଦି ରହିଛି। ଯଦି ସତ୍ୟରେ ରହିବ ତାହେଲେ ଭଗବାନ ଲାଭ ନିଶ୍ଚିତ କରିବ। ଏହା ଥିଲା ଫ୍ରେଣ୍ଡସ୍ ରାମକୃଷ୍ଣ ପରମହଂସଙ୍କ ବିଷୟରେ କିଛି ତଥ୍ୟ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ନମସ୍କାର।